ଓଡ଼ିଶାରେ ବି ଗଢ଼ି ଉଠିବ ଫିନ୍ଟେକ୍ ସହର। ଫିନ୍ଟେକ୍ କମ୍ପାନୀଙ୍କୁ ଓଡ଼ିଶା ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ରାଜ୍ୟରେ ସୃଷ୍ଟି ହେବ ନିଯୁକ୍ତିର ବଡ଼ ସମ୍ଭାବନା। ଦୁବାଇ ସିଙ୍ଗାପୁର ଭଳି ଫିନ୍ଟେକ୍ ସିଟି ନିର୍ମାଣ ପାଇଁ ରହିଛି ଯୋଜନା। ଓଡ଼ିଶାକୁ ଆସିବେ ବହୁରାଷ୍ଟ୍ରୀୟ ଫିନ୍ଟେକ୍ କମ୍ପାନୀ। ରାଜ୍ୟରେ ନିର୍ମାଣ ହେବ ଫିନ୍ଟେକ୍ ସିଟି, ଗଡ଼ା ହେବ ମାଳମାଳ ଫିନ୍ଟେକ୍ ଟାୱାର। ଏଭଳି କିଛି ପରିକଳ୍ପନା କରୁଛନ୍ତି ରାଜ୍ୟ ସରକାର। ଇନ୍ସୁରାନ୍ସ, ସେୟାର ମାର୍କେଟ, ଲୋନ୍ କାରବାର, ମନି ଟ୍ରାନ୍ସଫର, ଇ-କେୱାଇସି ଏବଂ ଫାଇନାନ୍ସ ଟେକ୍ନୋଲୋଜି ସହ ଜଡ଼ିତ ବହୁରାଷ୍ଟ୍ରୀୟ ଫିନ୍ଟେକ୍ କମ୍ପାନୀକୁ ଓଡ଼ିଶା ଆଣିବା ଲାଗି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଗତ ସପ୍ତାହରେ ରାଜ୍ୟ ଆଇଟି ମନ୍ତ୍ରୀ ମୁକେଶ ମହାଲିଙ୍ଗ ସିଙ୍ଗାପୁର ଗସ୍ତରେ ଯାଇଥିବା ବେଳେ ଏହା ପରଠୁ ରାଜ୍ୟରେ ଖୁବ୍ ଶୀଘ୍ର ଫିନ୍ଟେକ୍ ଟାୱାର ଗଢ଼ା ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଆଇଟି ଟେକ୍ନୋଲୋଜି ବା ଆଇଟି ଫାଇନାନ୍ସ ରିଲେଟେଡ୍ ଏରିଆରେ କାମ କରନ୍ତି ସେଗୁଡ଼ିକ ଫିନ୍ଟେକ୍ କହିଥାନ୍ତି। ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର ଗୋଟେ ଉତ୍କୃଷ୍ଟ ଜାଗା ଯେଉଁଠି ଆଇଟି କମ୍ପାନୀମାନଙ୍କର ସୁବିଧା ଅଛି, ଏକ୍ସପାନ୍ସନ୍ କରିପାରିବେ ଏବଂ ଏଠି ଯେଉଁ ମ୍ୟାନ୍ ପାୱାର ରିକ୍ୱାୟାରମେଣ୍ଟ ଯେହେତୁ ଆମ ପାଖରେ ଅନେକ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ୟୁନିଭର୍ସିଟି ଅଛି ସେଗୁଡ଼ିକୁ ମଧ୍ୟ ପାଇପାରିବେ। ତେଣୁ ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍ ଏବଂ ଆ ଦ୍ୱାରା ହାଇ ଏଣ୍ଡ ସାଲାରିଡ୍ ପିପଲ ସେମାନେ ରୋଜଗାର ପାଇବେ ଏବଂ ସେମାନେ ହୁଏତ 4,000, 5,000, 10,000 ଲୋକ ଚାକିରି ପାଇବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ପରବର୍ତ୍ତୀ ସମୟରେ ଏଗୁଡ଼ିକ ବଢ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଫାଇନାନ୍ସ ଟେକ୍ନୋଲୋଜି ସହ ଜଡ଼ିତ ବହୁରାଷ୍ଟ୍ରୀୟ କମ୍ପାନୀଙ୍କୁ ଫିନ୍ଟେକ୍ ଟାୱାରରେ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହାଫଳରେ ନିଯୁକ୍ତିର ଏକ ବଡ଼ ସମ୍ଭାବନା ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। କେବଳ ସେତିକି ନୁହେଁ, ଫିନ୍ଟେକ୍ କମ୍ପାନୀଗୁଡ଼ିକ ଓଡ଼ିଶା ଆସିଲେ ବଡ଼ ଧରଣର ଆର୍ଥିକ କାରବାର ହେବ ବୋଲି ଯୁବ ଉଦ୍ୟୋଗୀ ଆଶା ରଖିଛନ୍ତି। ଆର୍ଥିକ ନେଣଦେଣରେ ଯେଉଁ ପରିବର୍ତ୍ତନ ହୋଇଛି, ବୈପ୍ଳବିକ ପରିବର୍ତ୍ତନ ହୋଇଛି, ତାକୁ ହିଁ କୁହାଯାଉଛି ଫିନ୍ଟେକ୍। 5 ମିନିଟରେ ବ୍ୟାଙ୍କ ଆକାଉଣ୍ଟ ବନୁଛି, 5 ମିନିଟରେ ଆଜି ଆଶ୍ଚର୍ଯ୍ୟ ଭାବେ ଲୋନ୍ ମଧ୍ୟ ମିଳୁଛି। ଏହିସବୁ କମ୍ପାନୀମାନେ ଆଜି ଦିଲ୍ଲୀ, ବମ୍ବେ, ବାଙ୍ଗାଲୋରରେ ଅଛନ୍ତି। ଏହାର ହେଡ଼କ୍ୱାର୍ଟରମାନ ସିଙ୍ଗାପୁର, ଦୁବାଇ, ଆବୁଧାବି ଏଭଳିଆ ବଡ଼ ବଡ଼ ଫିନ୍ଟେକ୍ ସହରମାନଙ୍କରେ ଅଛି। ଯଦି ଏଭଳିଆ କମ୍ପାନୀମାନ ଆସି ଭୁବନେଶ୍ୱରରେ ଗୋଟେ ଫିନ୍ଟେକ୍ ଟାୱାର ଆସିକି ରହିବେ, ଭାବନ୍ତୁ କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ କୋଟି ଟଙ୍କାର ଆର୍ଥିକ କାରବାର ହେବ। ଆମ ବ୍ୟାଙ୍କରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଏଇ ଭୁବନେଶ୍ୱର ବ୍ୟାଙ୍କରେ ଡିପୋଜିଟ୍ ହେବ। ତାଦ୍ୱାରା କ'ଣ ହେବ, ଏଇ ଲୋକାଲ ଆମର ଇକୋନୋମି ଡେଭଲପମେଣ୍ଟ ହେବ। ଆମ ବ୍ୟାଙ୍କ ପାଖରେ ପଇସା ଆସିବ, ଲୋକାଲ ଲୋକଙ୍କ ପାଖକୁ ପଇସା ଯିବ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେବ। ଆବୁଧାବି, ଦୁବାଇ, ସିଙ୍ଗାପୁର ଭଳି ଫିନ୍ଟେକ୍ ସିଟି ଓଡ଼ିଶାରେ ନିର୍ମାଣ ଲାଗି ରାଜ୍ୟ ସରକାର ଯୋଜନା କରୁଥିବା ବେଳେ ଏହାକୁ ଆଧାର କରି ଆଗାମୀ ଦିନରେ ଓଡ଼ିଶାର ଅର୍ଥନୀତି ମଜବୁତ ହେବ ବୋଲି ଆଶା କରାଯାଉଛି। ରାଜ୍ୟରେ ଫିନ୍ଟେକ୍ ଟାୱାର ନିର୍ମାଣ ନେଇ ଅନେକ ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର, ଯାହାକୁ ଲକ୍ଷ୍ୟ ରଖି ବିଦେଶ ଗସ୍ତରେ ଯାଇ ଆଇଟି ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ଅନେକ ଆଲୋଚନା କରିଥିବାର ସୂଚନା ମିଳୁଛି, ଯେଉଁଠି ଫାଇନାନ୍ସ ଟେକ୍ନୋଲୋଜି ମାଧ୍ୟମରେ ଅନେକ ମଲ୍ଟିନ୍ୟାସନାଲ କମ୍ପାନୀ ଓଡ଼ିଶା ଆସିବା ସହ ବଡ଼ ଧରଣର ଆର୍ଥିକ କାରବାର ହେବ ଏବଂ ନିଯୁକ୍ତି ନେଇ ଏକ ବଡ଼ ସମ୍ଭାବନା ସୃଷ୍ଟି ହେବ ବୋଲି ପରିକଳ୍ପନା କରାଯାଉଛି। ତେବେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଫିନ୍ଟେକ୍ ଟାୱାର ଥିବାବେଳେ ଏହା କେତେ ସଫଳ ହେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।